ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ରେସିପି ଧରିକିରି ଆସିଛି, ଯାହାକି ପ୍ରତି ଓଡ଼ିଆ ଘରେ ଏସବୁ ବନଉଛନ୍ତି। ଏବେ ତ ସବୁ ଲୋପ ପାଇଗଲାଣି ଏସବୁ ଖାଇବାର, କିନ୍ତୁ ଆଗ ଆଈ ଆଉ ଜେଜେମା ଆଉ ଆମ ମା ମାନେ ଏ ପ୍ରକାର ଖାଦ୍ୟ ରାନ୍ଧୁଥିଲେ। ମୁଁ ଭାବିଲି ଆଜି ତ କିଏ ଆଜି ଆମର କିଏ ଖାଇବାକୁ ନାହିଁ ଆଉ ଭୋଜି ସବୁ ଅଛି, ସେଥିପାଇଁ ମୋ ପାଇଁକା ରାନ୍ଧିବା ପାଇଁ ବିନା ପିଆଜ ରସୁଣରେ, ଆଜି ଶନିବାର, ମୁଁ ବିନା ପିଆଜ ରସୁଣରେ ମୁଁ ମୁଗ ତରକାରୀ କରିଛି। ଆପଣମାନେ ନିଶ୍ଚୟ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ମୁଁ ପୂର୍ବରୁ ବି ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ମୋ ଚ୍ୟାନେଲଟିକି ଯାଇକିରି ସେ ଭିଡ଼ିଓ ବି ଦେଖନ୍ତୁ। ସେଇଟା ମୁଁ ପିଆଜ ରସୁଣରେ କରିଥିଲି ଆଉ ଏଇଟା ବିନା ପିଆଜ ରସୁଣରେ କରିଥିଲି। ସେଇଟାରେ ସବୁ ପନିପରିବା ପକାଇଥିଲି, କିନ୍ତୁ ଆଜି କିଏ ଖାଇବାକୁ ନାହିଁ ବୋଲି ମୁଁ ଆଜି ମୋ ହିସାବରେ ମୁଁ ଧରିକିରି ଫଳ ଯାଇଥିଲି। ଦେଖନ୍ତୁ, ମୁଗଟାକୁ ପ୍ରଥମେ ଆମେ ପୁରା ଭାଜିଦା। କିଛି ଏଟାକୁ ବତରିବାକୁ ମୁଗକୁ ଦରକାର ନାହିଁ। ଆମେ ପ୍ରେସରରେ ଦେଇଦେଲେ ମୁଗ ଭଲରେ ସିଝି ଯାଉଛି। ତାପରେ ମୋର ସେପଟେ କରେଇରେ ମୁଗ ଭଜା ଚାଲିଛି, ଏପଟେ ମୁଁ ପ୍ରେସର କୁକରରେ ଅଳ୍ପ ଟିକେ ତେଲ ପକେଇକିରି ତାହିଁରେ ସୋରିଷ ଆଉ ଜିରା ଫୁଟେଇଲି। ତାପରେ ପାଣି ଦେଲି। ପାଣିଟା ଫୁଟିଲା ପରେ ମୁଁ ପରିବାରେ ନେଇଥିଲି ବାଇଗଣ, ଫଳକୋବି, ଆଉ ଅଧିକ କିଛି ନେଇନଥିଲି, ଆଳୁ ଆଉ ଟମାଟୋ ନେଇଥିଲି। ତାପରେ ମୁଁ ମସଲାରେ ଅଦା ଆଉ ଜିରା। ଦେଖନ୍ତୁ, ପାଣି ଫୁଟିଲା ପରେ ଆମେ ସେ ପରିବା ଯାକକୁ ପକାଇଦା। ଚ୍ୟାନେଲଟିକି ଯଦି ନୂଆ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି କେମିତି ଆଗକୁ ବଢ଼ିପାରିବି। ଦେଖନ୍ତୁ, ତାପରେ ମୁଁ ମୁଗଟାକୁ ପକେଇଲି। ସବୁ ପନିପରିବା ଯେତିକି ଆପଣମାନେ ଖାଉଛନ୍ତି, ଆପଣଙ୍କୁ ଇଚ୍ଛା ସେଇ ପନିପରିବା ପକେଇଲେ, ସବୁ ପରିବା ପକେଇଲେ ଏଇଟାରେ ହେବ। ତାପରେ ସେ ମସଲାଟାକୁ, ଅଦାଟାକୁ ଆଉ ଜିରାଟାକୁ ତ ବାଟିଥିଲି, ସେଥିରେ ପକେଇଲି। ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ ମରିଚ ଗୁଣ୍ଡ ଟିକେ ପକେଇଥିଲି ଆଉ ଶୁଖିଲା ମରିଚ ଦୁଇଟା ପକେଇଥିଲି। ଆଗ ତ ଏମାନେ ମାଆମାନେ ଏଇପରି ରାନ୍ଧୁଥିଲେ, ବଡ଼ ଟେଷ୍ଟ ଲାଗୁଥିଲା। କିନ୍ତୁ ମାଆର ତ ସ୍ୱାଦ ଆମେ ଆଣିପାରିବାନି ଆଉ ସେଇ ଖାଦ୍ୟ ବି ମିଳିବନି ଆମକୁ। ଆମେ ନିଜେ କଲେ ବି ହେଲେ ଆମେ ମାଆର ହାତ ରନ୍ଧାକୁ ଆମେ ମନେ ପକାଉଛନ୍ତି, ବାରମ୍ବାର ମନେ ପକାଉଛନ୍ତି। ଯାହାର ମା ଥିବ ସେମାନେ ଯାଇକିରି ଖାଇପାରିବେ, କିନ୍ତୁ ମୋର ତ ଦୁର୍ଭାଗ୍ୟ, ମୋର ମା ନାହିଁ। ସେଥିପାଇଁ ମୁଁ ଘରକୁ ବିଲକୁଲ ଯାଉନି ଆଉ ମା ବାପା ସବୁ କିଏ ନାହାନ୍ତି। ସେଥିପାଇଁ ମୁଁ ଟିକିଏ ମନେ ପକାଇବା ପାଇଁ ମାଆର ରନ୍ଧା ବି କେତେବେଳେ କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ସେଇ ତ ଟେଷ୍ଟଟା ମୁଁ ତ ଆଣିପାରୁନି, କିନ୍ତୁ ମା ରାନ୍ଧୁଥିଲା ବେଳେ ତ ଟିକିଏ ମନେ ପଡ଼ୁଛି ତ। ସେଥିପାଇଁ ଆଜି ମୁଁ ଭାବିଲି ମୁଗ ତରକାରୀ କରି ମୁଁ ତ ନିଜେ ଏକା ଖାଇଲି। ଦେଖନ୍ତୁ, ମୁଁ ପାଣି ଅନୁସାରେ ଗ୍ରେଭି ଯେତିକି ରଖିବେ ଆପଣମାନେ ପାଣି ଦେବେ। ତାପରେ ପ୍ରେସର ଘୋଡ଼ୁଣି ଦେଇଦେ, 3ଟା ହୁଇସିଲ୍ ପାଇଁ ଜଗିଏ। ହେଇଗଲେ ଆମର ମୁଗ ତରକାରୀ ହେଇଗଲା। ଅତି ଇଜି, ଆପଣମାନେ ନିଶ୍ଚୟ କରନ୍ତୁ ଏହିପରି ଘରେ। ଆଉ ମୁଗରେ ତ ଆପଣମାନେ ଜାଣିଛନ୍ତି ପ୍ରୋଟିନ୍ ବି, ମୁଁ ଆଳୁ ଅଧିକ ବି ନେଇନଥିଲି ଆଉ ବାଇଗଣ ଗୋଟେ, ଫଳକୋବି ବି ଗୋଟେ ନେଇକିରି ତରକାରୀ ବନେଇଥିଲି। ଆପଣମାନଙ୍କର ଯଦି ବଡ଼ ପରିବାର ହେଇଥିବ, ସବୁ ଯଦି ଖାଇବେ ବୋଲେ ପରିବା ନେଇକିରି ଆପଣମାନେ ଏଇ ତରକାରୀଟାକୁ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।